ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ପବିତ୍ର ସାବିତ୍ରୀ ଅମାବାସ୍ୟା। ସେଥିପାଇଁ ସମସ୍ତ ଗୃହିଣୀମାନଙ୍କୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଜୟ ଜଗନ୍ନାଥ ସାଙ୍ଗମାନେ। ଏବେ ମୁଁ ଗାଧେଇ ପାଧେଇ ପଳେଇ ଆସିଛି। ଆଜି ସାବିତ୍ରୀ ପୂଜା। ଏବେ ମୋର ଘର ଠାକୁରଙ୍କ ପୂଜା ସରିବା ଉପରେ। ଆଉ ଏବେ ପୂଜା ସରିଲା ପରେ ମୁଁ ମନ୍ଦିର ଯିବି। କାଲିଠାରୁ ତ ମୋର ସାବିତ୍ରୀ ପାଇଁ ସବୁ ଜିନିଷ ଆସି ସାରିଥିଲା, ଆପଣମାନେ ଦେଖିଥିଲେ। ଏବେ ମୁଁ ମନ୍ଦିରରେ ପହଞ୍ଚିଗଲି। ମନ୍ଦିରରେ ଦେଖନ୍ତୁ, ଆଜି ଖାଲି ସାବିତ୍ରୀମାନେ, ସାବିତ୍ରୀମାନଙ୍କ ସହିତ କିଛି ସତ୍ୟବାନ ମାନେ ମଧ୍ୟ ଆସିଛନ୍ତି। ଏତେ ସକାଳୁ ଗଲେ ମଧ୍ୟ କେତେ ଭିଡ଼ ଦେଖନ୍ତୁ। ସେପଟେ ଯାଇ ଆମର ପାର୍ବତୀ ମାଆଙ୍କ ମନ୍ଦିରରେ ଲାଇନ୍ ଲଗେଇବାକୁ ପଡ଼ୁଛି, କାହିଁକିନା ଲାଇନ୍ ଲଗେଇଲେ ଗୋଟେ ପରେ ଗୋଟେ ଭୋଗ ନନା କରିବେ। ମୁଁ ଯାଇ ସେପଟେ ମୋର ସବୁ ପୂଜା ଜିନିଷ ଥୋଇ ଦେଇଥିଲି। ପାର୍ଶ୍ୱ ଦେବାଦେବୀ ଦର୍ଶନ କରିକି ଆସିଲି। ଏବେ ଆସି ଠାକୁରଙ୍କ ପାଖରୁ ଚନ୍ଦନ ଆଣିକି ଲଗେଇଲି ଏବଂ ପାଦୁକ ଆଣିକି ପାଇଲି। ସ୍ୱାମୀଙ୍କୁ ମଧ୍ୟ ଟିକେ ଚନ୍ଦନ ଲଗେଇଦେଲି, ଯେହେତୁ ସ୍ୱାମୀ ମୋତେ ନେଇକି ଯାଇଥିଲେ। ତାଙ୍କୁ ଟିକେ ପାଦୁକ ଦେଇଦେଲି, ମୁଁ ମଧ୍ୟ ଟିକେ ପାଦୁକ ପାଇଲି। ତାପରେ ଠାକୁରଙ୍କୁ ଟିକେ ଦୀପ ବନ୍ଦାପନା କରିଥିଲି। ଏବେ ସେପଟେ ଯାଇ ଦେଖି ତ ମୋର ଭୋଗ ହେଇଯାଇଛି। ତାପରେ ମୁଁ ମନ୍ଦିରରୁ ଘରକୁ ଆସିଲି। ପୂଜା ସରିଗଲା? ହଁ, କି ଗରମ, କି ଖରା ହେଉଛି। ବସ, ଲଗେଇ ବସ ବସ। ଏବେ ମୁଁ ପୂଜା କରି ଆଣିଥିବା ଶାଢ଼ୀ ପିନ୍ଧି ଦେଇଛି। ତାପରେ ସ୍ୱାମୀଙ୍କ ପାଖକୁ ଆସିଲି। ଶଙ୍ଖା ସିନ୍ଦୁର, ଯେହେତୁ ଆଜି ସାବିତ୍ରୀ ବ୍ରତ, ତେଣୁକରି ସିଏ ଆଜି ପିନ୍ଧେଇ ଦେବା ପାଇଁ ତାଙ୍କ ପାଖକୁ ଆସିଲି। ତାପରେ ତାଙ୍କୁ ପ୍ରଣାମ କରିକି ତାଙ୍କଠାରୁ ଆଶୀର୍ବାଦ ନେବି। ସ୍ୱାମୀଙ୍କୁ କହିଥିଲି, ଟିକେ ଶଙ୍ଖା ପିନ୍ଧେଇ ଦିଅ। ସ୍ୱାମୀ ମଧ୍ୟ ପିନ୍ଧେଇ ଦେଇଥିଲେ। ସିଏ ବି ଏପର୍ଯ୍ୟନ୍ତ ଉପାସ ଅଛନ୍ତି। କହିଲେ, ମନ୍ଦିରରୁ ଆସିଲେ ତାପରେ ଖାଇବା। ଏ ତ ଆମ ହିନ୍ଦୁ ଧର୍ମର ପରମ୍ପରା। ସାବିତ୍ରୀ ବ୍ରତ ପ୍ରତି ସାଧବ ନାରୀମାନେ କରିଥାନ୍ତି ସ୍ୱାମୀଙ୍କର ଦୀର୍ଘାୟୁ କାମନା କରି। ସୌଭାଗ୍ୟବତୀ ହେବା ପାଇଁକି ଏହି ବ୍ରତ ପାଳନ କରାଯାଏ। ସିନ୍ଦୁର ଲଗେଇ ସାରିଲା ପରେ ତାପରେ ମୁଁ କହିଥିଲି, ମୁଁ ଯେଉଁ ବ୍ରତ ପୂଜା କରିକି ଆଣିଥିଲି ମନ୍ଦିରରୁ, ସେ ବ୍ରତକୁ ମଧ୍ୟ ଲଗେଇଥିଲି ହାତରେ। ବ୍ରତ ପିନ୍ଧି ସାରିଲା ପରେ ସ୍ୱାମୀଙ୍କୁ ମୁଣ୍ଡିଆ ମାରି ତାଙ୍କଠାରୁ ଆଶୀର୍ବାଦ ଆଣିଥିଲି। ତାପରେ ମୁଁ ତାଙ୍କୁ ଟିକେ ଭୋଗ ଖୁଆଇ ଦେଇଥିଲି। ସେ ମଧ୍ୟ ମୋତେ ଟିକେ ଭୋଗ ଖୁଆଇଥିଲେ। ଏପରି